ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଆଧ୍ୟାତ୍ମିକ ବନ୍ଧୁ, ରାମ ରସ ପିପାସୁ, କୃଷ୍ଣ ରସ ପିପାସୁ ବ୍ରାହ୍ମଣ ଦେବତାମାନଙ୍କୁ, ମହିଷୀ ମାତୃ ମାମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ପ୍ରଣାମ। ଆଜ୍ଞା, ଆଜି ଆମେ ଜାଣିବା ଯେ ସନ୍ତାନର ଅପମୃତ୍ୟୁ ଓ ବିକଳାଙ୍ଗ କାହିଁକି ହୁଏ। ଦେଖନ୍ତୁ ଆଜ୍ଞା, ସୁନ୍ଦର ବିଷୟବସ୍ତୁ। ଆମେ ଏସବୁ ଜାଣିଲେ, ଶ୍ରବଣ କଲେ ଆମ ଜୀବନର ବହୁତ କିଛି ଲାଭ ହୁଏ। ଆଉ ଯେଉଁମାନେ ଭବିଷ୍ୟତର ପିତାମାତା ହେବେ, ଏ ସଂସାରକୁ ଗୋଟିଏ ସୁସନ୍ତାନ କିପରି ଆସିବ, ତେବେ ସେମାନେ ବି ଏ ଜ୍ଞାନତତ୍ତ୍ୱ ମାଧ୍ୟମରେ ଅନେକ କିଛି ଆଲୋକ ପଥ ପାଇପାରିବେ। ଜୟ ଶ୍ରୀକୃଷ୍ଣ। ଆଜ୍ଞା, ସମସ୍ତ ମା ମାନେ, ସମସ୍ତ ଭାଇ ବନ୍ଧୁ, ଆତ୍ମୀୟ କୁଟୁମ୍ବ ସଦରମାନେ ଆଜ୍ଞା ଶ୍ରବଣ କରନ୍ତୁ। ଆଜ୍ଞା, ଋତୁ ହେବା ଅବସ୍ଥାରେ ଅମାବାସ୍ୟା ଦିନ ସ୍ତ୍ରୀ ମିଳନ କଲେ ଯେଉଁ ସନ୍ତାନ ଜନ୍ମ ହୁଏ, ସେ ସନ୍ତାନ ବିକୃତାଙ୍ଗର କାରଣ ହୁଏ। ଏକାଦଶୀରେ ସ୍ତ୍ରୀଙ୍କ ସହିତ ମିଳନ ହେଲେ ସନ୍ତାନ ଆଜ୍ଞା ଅଳ୍ପାୟୁ ହୁଏ। ଦିବସରେ ନାରୀଙ୍କ ସହିତ ମିଳନ ହେଲେ ସନ୍ତାନ ବିନିଷ୍ଟ ହୁଏ। ଆଉ ସଂକ୍ରାନ୍ତି ଦିନରେ ସହବାସ କଲେ ସନ୍ତାନ ପୂଜା କେମ୍ପା ହୁଏ। ଆଉ ଋତୁର 3 ଦିନରେ ଯଦି ସହବାସ କଲେ, ସେ ସନ୍ତାନ ଜନ୍ମ ହେଲେ ମଧ୍ୟ ଅସ୍ଥାୟୀ ହୁଏ। ଆଜ୍ଞା, ଘଡ଼ଘଡ଼ି, ଚଡ଼ଚଡ଼ି, ବିଜୁଳି, ଗାଡ଼ି ଆକ୍ସିଡେଣ୍ଟ ଆଉ ବିଷାକ୍ତ ଜୀବମାନଙ୍କ ଦ୍ୱାରା ଦଂଶନରେ ପଡ଼େ ଆଜ୍ଞା, ସେ ମୃତ୍ୟୁ ହୁଏ। ଏ ସର୍ଜନ ମଣ୍ଡଳୀ, ତେଣୁ ସବୁବେଳେ ଶାସ୍ତ୍ରର ନିୟମ ଅନୁସାରକୁ ଆମେ ମାନି ଚାଲିଲେ ଏ ଭବିଷ୍ୟତର ଆସୁଥିବା ସନ୍ତାନ ବଳିଷ୍ଠ, ଜ୍ଞାନୀ, ପ୍ରେମୀ ସନ୍ତାନ ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।